ତୋ ମା ଯେମିତି ତୁ ସେମିତି, ମୋତେ ଏବେ କହ ମୁଁ ଯିବି କେମିତି। ଇଏ କଥାଟା କିଏ କାହାକୁ କହିଥିଲେ? କଥାଟା ହେଉଛି ତ୍ରେତୟା ଯୁଗ, ମାନେ ରାମାୟଣ ସମୟର କଥା ଏଟା। ଯେତେବେଳେ ଲକ୍ଷ୍ମଣଙ୍କୁ ଶରବିଦ୍ଧ କରିଛି କିଏ? ସେ ମେଘନାଦ। ସିଏ ଅଚେତ ହେଇକି ପଡ଼ିଛି। ସୁଷେଣ କହିଛି କେଉଁଠି ଯା, ଗନ୍ଧମାର୍ଦ୍ଦନ ପର୍ବତ ଧରିକି ସେଠି ଅଛି ବିଶଲ୍ୟକରଣୀ, ତାକୁ ନେଇକି ଆସିବୁ। ହନୁମାନ ଯାଇଛନ୍ତି, କିନ୍ତୁ ବିଶଲ୍ୟକରଣୀ ଗଛ ଚିହ୍ନି ପାରିନି। ଟୋଟାଲ ପର୍ବତକୁ ଉଠେଇକି ଆଣୁଛି। ଆସିଲା ବେଳେ ସୁ ସୁ ଆବାଜଟା, ଏତେ ବଡ଼ ପର୍ବତକୁ ନେଇକି ଆସିଛି, ଆବାଜ ହେଉଛି। ଭରତ ରାତିରେ ବୁଲୁଛନ୍ତି କେଉଁଠି? ସରୋଜ ନଦୀ କୂଳରେ, ସେ ଯେଉଁ ନନ୍ଦୀଗ୍ରାମରେ ଗୋଟେ କୁଟିଆ କରିକି ସେ ଯେଉଁ ବାବାଜୀ ବେଶ ରହିଥିଲେ। ଯାହାହେଲେ ତ ସେ ରାଜା ନା, ଦାୟିତ୍ୱଟା ଶତ୍ରୁଘ୍ନଙ୍କୁ ଦେଇଥିଲେ, କିନ୍ତୁ ନିଜେ ବି ତଦାରଖ କରୁଥିଲେ। ଦେଖିଲେ ଗୋଟେ କ'ଣ ଗୋଟେ ସୁ ସୁ ଆବାଜ କରିକି ଆମ ଅଯୋଧ୍ୟା ନଗରୀ ଉପରେ ଯାଉଛି। କିଏ ଗୋଟେ ଶତ୍ରୁ ବୋଧେ ଆଟାକ୍ କଲା, ମୋତେ ଆକ୍ରମଣ କଲା। ସେଠୁ ସିଏ କ'ଣ କଲେ? ସାଙ୍ଗେ ସାଙ୍ଗେ ତାଙ୍କ ବାଟୁଳିରେ ମାରିଲେ ଲକ୍ଷ୍ୟ କରିକି, ଆଉ ହନୁମାନ କାନ ମୁଣ୍ଡରେ ବାଟୁଳି ଖଡ଼ାର ଗୁଳିଟା ବାଜିଲା ଯାଇକି। ତାଙ୍କ ବାଟୁଳିର ବେଗଟା ଏତେ ତୀବ୍ର ଥିଲା ଏବଂ ଏତେ ଜୋରରେ ବାଜିଲା, ହନୁମାନ ଭଳିଆ ବୀର ଧରାପୃଷ୍ଠରେ ଆସିକି ସେଇଠି ପର୍ବତ ସହିତ ଆସିକି ପଡ଼ିଲେ। ଅହଙ୍କାର ହେଇଯାଇଥିଲା ହନୁମାନର। ହଁ, ସେଇ ପା। ମନେ ମନେ ଭାବିଲା ଯେ ଦେଖ, ମୁଁ ମୋ ହାତ ପାପୁଲିରେ ଗନ୍ଧମାର୍ଦ୍ଦନ ଗିରିକି ମଧ୍ୟ ବୋହିକିରି ନେଇଯାଉଛି। ଏଇଆ ନା ଗୁରୁଦେବ? ହଁ। ସେଠୁ କ'ଣ ହେଇଛି ନା, ପଡ଼ିଗଲା, ଚିତ୍କାର ହେଲା, ଆଉ ପାହାଡ଼ଟା ପୁରା ଏରିଆକୁ କଭର କରିନେଲା। ସେତିକି ବେଳେ କ'ଣ ହେଲା, ଭରତ କହିଲା, କିଏ ତାହେଲେ? ସିଏ କହୁଛି, ହେ ରାମ। ମାନେ ହନୁମାନଙ୍କ ମୁହଁରୁ ବାହାରିଛି ହେ ରାମ। ହେ ରାମ। ରାମ ନାମ ନେଲା ବେଳକୁ ସେ କହିଲା, କି ନାମ କିଏ ନେଲା? ଆସିଲା ବେଳକୁ ହନୁମାନ ଅଚେତ ହେଇ ପଡ଼ିଛନ୍ତି, ପର୍ବତ କିଛି ଦୂରରେ ଥୁଆ ହେଇଛି, ସିଏ ରାମ ରାମ ଜପୁଛନ୍ତି। ସେଠୁ ସେ କହିଲା, କିଏ ତମେ? ନା, ମୁଁ ହନୁମାନ। କୁଆଡ଼େ ଯାଇଥିଲ? ତେଣୁ ସବୁ ବୃତ୍ତାନ୍ତ ସେ କହିଲେ ଯେ ଲକ୍ଷ୍ମଣ ଅଚେତ ଅବସ୍ଥାରେ ଅଛନ୍ତି, ମୁଁ ରାତି ପାଇବା ପୂର୍ବରୁ ଯାଇକି ଦେବି ନେଇକି ବିଶଲ୍ୟକରଣୀ, ମୁଁ ଚିହ୍ନି ପାରିଲି ନାହିଁ, ତେଣୁ ଆପଣ ମୋତେ ପକାଇଦେଲେ। ସେଠୁ କହିଲେ, ମୁଁ ହେଉଛି ତାଙ୍କର ଭାଇ ଭରତ। ଇଏ ପରିଚୟ ଦେଲେ। ସେଇଠୁ ହନୁମାନ କ୍ରୋଧିତ ହେଇଛନ୍ତି। ତୁ ଭରତ, ତୋ ମା ରାମକୁ ବଣକୁ ପଠେଇଲା ତୋରି ପାଇଁ, ଆଜି ଏତିକି ଦୂର ତୋ ମା ପାଇଁ, ଆଉ ତୁ ବି ମୁଁ ଯେଉଁ ସେବା କରିବାକୁ ଯାଉଥିଲି, ତୁ ସେତି ମୋତେ ବିଚ୍ୟୁତ କଲୁ। ତେଣୁ ତୁ ଯେମିତି ତୋ ମା ସେମିତି। ତୁ ଏବେ କହ ମୁଁ ଯିବି କେମିତି? ସେଇଠି ହନୁମାନ କହିଥିଲେ, ପଚାରିଥିଲେ କାହାକୁ? ଭରତକୁ। ତେଣୁ ଭରତ କ'ଣ କଲେ ନା, ବାଟ କିଛି ନାହିଁ, ସେଇ ରାମକୁ ତ ସ୍ମରଣା କଲେ, ଭାଇ ମୋତେ ବଞ୍ଚା, ମୁଁ ଯଦି ସତରେ ମୁଁ ଜାଣି ଶୁଣିକି ୟାକୁ ବାଟୁଳି ମାରିଥିବି, ତାହେଲେ ମୁଁ ଭସ୍ମ ହେଇଯିବି ଏଠି। ଆଉ ଯଦି ମୁଁ ଅଜଣାରେ ମାରିଛି, ତାହେଲେ ମୋତେ ଇଏ ଦିଅ, ଶକ୍ତି ଦିଅ, ମୁଁ ଏ ପର୍ବତକୁ ଉଠେଇକି ତା କାନ୍ଧରେ ଥୋଇଦିଏ। ରାମ ଜାଣିପାରିଲେ। ଭରତକୁ କହିଲେ, ନା, ତୋର କିଛି ଭୁଲ ନାହିଁ, ଯା ପର୍ବତକୁ ଦେ। ତେଣୁ ହନୁମାନଙ୍କୁ ପର୍ବତ ଦେଇକି ସେଠୁ ହନୁମାନ କହିଲା, ଭରତ ଏତେ ବଡ଼, ମୁଁ ପର୍ବତକୁ ଉଠଉଥିନି, ଭାବୁଥିନି ମୁଁ ସବୁଠାରୁ ବୀର, ଇଏ ତ ବାଁ ହାତରେ ପର୍ବତ ଉଠେଇ ମୋ କାନ୍ଧରେ ଥୋଇଦେଲା। ସେଇଠୁ ଭରତ, ରାମ ଯା, ଆପଣ ମଧ୍ୟ ସେଇଆ। ସେଠୁ କହିଲେ, ଏବେ ଏଇ ରାସ୍ତା ଦେଇକି ଯା, ଏବେ ଯା। ଧନ୍ୟ ଗୁରୁଦେବ, ଧନ୍ୟ ଗୁରୁଦେବ, ଧନ୍ୟ।